ମୁଁ ସ୍ୱାତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତୀ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ। ଆଜି ଆମେ କ'ଣ କ'ଣ କଲୁ, ତା ବିଷୟରେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ତ କ'ଣ ହେଲା ନା, ଭାଇ ଆମ ଘରକୁ ଆଜି ଆସିଥିଲେ। ଭାଉଜ ଆଉ ଝିଆରୀ ସାଥିରେ ଆସିଥିଲେ। ଭାଇ କାହିଁକି ଆସିଥିଲେ, ତାହାରି ପାଇଁ ଏଇ ମୋର ଏଇ ଭିଡ଼ିଓଟି ମୁଁ ବନେଇଛି। ଭାଇ ଆସିଛନ୍ତି, କ'ଣ ବନେଇବି, ସେଥିପାଇଁ ମାନେ ଜୋରସୋର ଉପରେ ପ୍ରିପାରେସନ୍ ଆମର ଚାଲିଛି। ଯେଉଁଟା ଝଟପଟ କ'ଣ ବନା ହେଇଯିବ, ସେଇ ହିସାବରେ ମୁଁ କ'ଣ କ'ଣ କରିବି। ରେସିପି ତ କିଛି ବନା ହେଇନି, ରେସିପି ମୁଁ ଦେଖାଉନାହିଁ। ଏମିତି କ'ଣ ବନେଇଛି। ପ୍ରଥମେ କ'ଣ କଲି ନା, ସିମେଇ ବନେଇ ନେଲି। ସିମେଇ ଯେଉଁ ବନେଇଲି, ଆମର ଯେଉଁ ସିମେଇରେ ଯଦି ମୁଁ ଗୁଡ଼ ପକାଇ ଦେଉଛି, ଆମର ପାଟି ଗୁଡ଼ ମୁଁ ରଖିଥାଏ। ଯେତେବେଳେ କ୍ଷୀରି ସିମେଇ ମୁଁ କରେ, ସେତେବେଳେ ପାଟି ଗୁଡ଼ଟି ସେଥିରେ ପକାଇଦେଲି। ତାପରେ ପୁରୀ ତରକାରୀ କରିବି। ପୁରୀ ତ କରିଦେଲି, ତରକାରୀରେ ମଟର ତରକାରୀ କରିଦେଲେ ମୋତେ ସେଇଟା ସୁବିଧା ହେବ। ମଟର ତରକାରୀ ବନେଇଦେଲି, ପୁରୀ କରିଦେଲି। ଦେଲେ କ'ଣ ହେଉଛି, ଜଳଖିଆରେ ଆମର ବହୁତ ସୁବିଧା ହେବ, ଶୀଘ୍ର ଆମର ବନା ହେଇଯିବ। ସେପଟେ ଭାଇ ଭାଉଜ ବସିଛନ୍ତି, ତାଙ୍କୁ ମୁଁ ଟିକେ ଦେଇଦେଲି ଥଣ୍ଡା, ସେମାନେ ପିଉଛନ୍ତି, ସେପଟେ ବସିଛନ୍ତି। ତାପରେ ଆମର ଏପଟେ ମୁଁ ଜଳଖିଆ ବନେଇ ଚାଲିଛି। ସେ ମନା ତ କରୁଥିଲେ, କହିଲେ, "ନାଇଁ, ଆମେ ଖାଇବୁନି, ଆମେ ବ୍ୟସ୍ତ ଅଛୁ, ଜଲ୍ଦି ସେ ବାହାରିକି ଯିବୁ।" କୁଆଡ଼େ ଯିବୁ, ସେଇଟା ଆପଣମାନେ ଦେଖିବେ, ସେ କୁଆଡ଼େ ଯାଉଛନ୍ତି, କାହିଁକି ଆସିଛନ୍ତି। ତେଣୁ ମୁଁ କ'ଣ କଲି, ଫଟାଫଟ ରୋଷେଇ କରିଦେଲି। ମୁଁ ବି କହିଲି, କାମ ସାରିଦିଏ, ମୁଁ ବି ତୁମ ସାଥିରେ ଯିବି। ଆଉ ଘରେ କ'ଣ କରିବି? ଅଲରେଡ଼ି କିଛି ମାନେ ଭାତ ଖାଇବାର ରୋଷେଇ ବି ଅଳ୍ପ ସ୍ୱଳ୍ପ ହେଇଯାଇଛି। ଆଉ ଯିବି, ତାପରେ ତ ବୁଲି ଆସିଲେ ଆମେ ଖାଇବୁ, ସେମାନେ ରହିବେ ମଧ୍ୟ। ତେଣୁ ଏତେ ବ୍ୟସ୍ତ କିଛି ହେବାର ନଥିଲା। ତେଣୁ ମୁଁ ଝଟପଟ ସେ ସବୁ ବାଢ଼ି ଦେଲି ଖାଇବା ପାଇଁ। ଆମର ସିମେଇ ହେଇଛି, ତାପରେ ପୁରୀ ତରକାରୀ, ତା ସାଙ୍ଗରେ ସିଙ୍ଗଡ଼ା, ଚପ୍, ବରା, ଏମିତି ଆମର ସବୁ ହେଇଯାଇଛି। ଆରେଞ୍ଜମେଣ୍ଟ କରିଦେଇଛୁ, ବସିକି ସେମାନେ ଖାଉଛନ୍ତି। ମୁଁ ସେପଟେ ଜଲ୍ଦି ଜଲ୍ଦି ମୋର ଅଲଗା କାମ ସବୁ ସାରିଦେଲି, ଦେଲେ ଆମେ ବାହାରିକି ଯିବୁ। ୟା ପୂର୍ବରୁ ଭାଇ ଦୁଇଥର ଖଣ୍ଡେ ଆସିଛନ୍ତି। ମୋ ଝିଆରୀ ଏଇଠି ଭୁବନେଶ୍ୱରରେ ପାଠ ପଢ଼ିବ, ତେଣୁ ସେଇଥିପାଇଁ ସେମାନେ ଆସିଛନ୍ତି। ଆଗରୁ ଦୁଇଥର ବି ଆସିଥିଲେ, ସେ ସବୁ ବୁଝାବୁଝି କରିକି ଯାଇଛନ୍ତି। ଏବେ ଫାଇନାଲ୍ ଝିଆରୀକୁ ସାଥିରେ ନେଇକି ଆସିଛନ୍ତି, କାହିଁକିନା ଏବେ ପୁତୁରା ଆସିନି, ପୁତୁରା ଘରେ ରହିଛି। ସେମାନେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିଯିବ ବୋଲି ତାକୁ ଆଣିନାହାନ୍ତି। ମୁଁ ସେଇଠୁ କହିଲି, କୁଆଡ଼େ ଯିବ? ମୁଁ ତ ଆକ୍ଚୁଆଲି ବ୍ୟସ୍ତରେ ରହୁଥିଲି। ଏବେ ମୋର ପ୍ରାୟ ପାଖାପାଖି ସବୁବେଳେ ମୁଁ ବ୍ୟସ୍ତ ରହୁଛି, ସିଲେଇ ଫିଲେଇ ରହିଯାଉଛି, ଆମର କାମ ଅଲଗା ଅଦର କାମ ଗୁଡ଼ାକ ରହୁଛି। ତେଣୁ ମୁଁ ଏତେ ପଚାରିନଥିଲି। ତାପରେ ବୁଝୁ ବୁଝୁ କ'ଣ ନା, ଝିଆରୀର ଏଲ୍ଏନ୍ରେ ତା'ର କୋଚିଂ ସିଏ ନେବ, ସେଇଠି ତାକୁ ଛାଡ଼ିବେ। ତଥାପି ଆଗେ ବୁଝିବା ପାଇଁ ଗଲେ। ମୁଁ କହିଲି, ଚାଲ, ମୁଁ ବି ସାଥିରେ ଯିବି। ସେଇଠୁ ସାର୍ କହିଲେ, "ତୁ କାହିଁ ଖାଲିଟା ଯିବୁ? ତୁ ଯାଇ କରିବୁ କ'ଣ ସେଠି?" ମୁଁ କହିଲି, ନା, କିଛି କରିବାର ନାହିଁ ଯେ, ରୋଷେଇ ହେଇଯାଇଛି, ଅଳ୍ପ ସ୍ୱଳ୍ପ ହେଇଯାଇଛି। ଆଉ ଆସିଲେ ବାକି ଯେଉଁ ଆରେଞ୍ଜମେଣ୍ଟ କରିକି ରଖିଛି, ଫଟାଫଟ ରୋଷେଇ କରିଦେବି। ଆଉ ମୁଁ ଯାଇକି ଦେଖିବି ଏଲ୍ଏନ୍ଟା କେଉଁଠି। ବହୁତ ବର୍ଷ ତଳର କଥା କହୁଛି, ଯେତେବେଳେ ପୁଅ ମେଟ୍ରିକ୍ ମାନେ ପଢ଼ୁଥିଲା, ସେତେବେଳେ ତା'ର ଟ୍ୟୁସନ୍ ପାଇଁ ଆମେ ଏମିତି ବୁଝାବୁଝି କରୁଥିଲୁ। ମୁଁ ତ ଯାଇନଥିଲି, ସାର୍ ଘୁରାଘୁରି କରିଥିଲେ, କେଉଁ ଜାଗାରେ ତାକୁ ଛାଡ଼ିଲେ ଭଲ ହେବ, ବୁଲୁଥିଲେ। କିନ୍ତୁ ଏଲ୍ଏନ୍ ବିଷୟରେ ସେତେବେଳେ ଶୁଣିଛି। ଏମିତି ଆମର ଚିହ୍ନା ଜଣାରୁ କିଛି ଯାଇକି ସେଠି ମଧ୍ୟ କୋଚିଂ ନେଇଛନ୍ତି, ଟ୍ୟୁସନ୍ ମଧ୍ୟ ହେଇଛନ୍ତି। ମୁଁ କିନ୍ତୁ କେବେ ଦେଖିନି। ଯେତେବେଳେ ଗଲି, ମୁଁ କହିଲି, ଆରେ, ଏଇ ରାସ୍ତା ତ ମୋତେ ଚିହ୍ନା ଚିହ୍ନା ଲାଗୁଛି। ଏପଟୁ ତ ମୁଁ ପ୍ରାୟ ଆସିଛି ବହୁତ ବାର, ଆଉ ଏଇ ରାସ୍ତା ତ ଚିହ୍ନି ପାରୁଛି। ସେଇଠୁ ସେ କହିଲେ, ହଁ, ଚିହ୍ନି ପାରିବିନି କାହିଁକି? ଏଇ ପରା ଏଲ୍ଏନ୍ର ଯେଉଁ ପଛପଟେ, ସେଇଠି ଆମର ଯେଉଁ ଆର୍ସିଏମ୍ ଜଗନ୍ନାଥ ମନ୍ଦିରଟା। ବୋଲେ, ଆରେ ଯା, ମୁଁ ତ ଏଇପଟେ ଦେଇକି ଆସିଛି, ଯାଇଛି, ବହୁତ ଗହଳି ବି ଲାଗିଥାଏ, ଦେଖିଛି ମୁଁ ମଧ୍ୟ, କିନ୍ତୁ ଜାଣିନି ସେଇଠି ଆମର ଏଲ୍ଏନ୍ର କୋଚିଂ ସେଣ୍ଟରଟା ରହିଛି ବୋଲି। ଆକ୍ଚୁଆଲି ଯେତେବେଳେ ଆମେ ଗଲୁ, ସେଇ ଆର୍ସିଏମ୍ ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଅଛି ଏଲ୍ଏନ୍ର, ସେଇଟା ଆମର କୋଚିଂ ସେଣ୍ଟର ନୁହଁ, ସେଇଟା ତାଙ୍କର ଅଫିସଟା ରହିଛି। ସେଇଠୁ ବାବୁ କ'ଣ କରିଥିଲା ନା, ବୁଝାବୁଝି କରିଥିଲା। ବାବୁ ମଧ୍ୟ ସାଥିରେ ଯାଇକି ସେଠି ପହଞ୍ଚିଲା। ସିଏ ଯାଇକି ଡାଇରେକ୍ଟ ସେଇଠି ଆମକୁ ଜଏନ୍ କରିଦେଲା। ଆମେ ଏପଟେ ସମସ୍ତେ ଗଲୁ। ତାପରେ ସେପଟେ ଯାଇକି ଭାଇ ଭାଉଜ, ତାପରେ ସାର୍ ବସିକି ତାଙ୍କର କଥାବାର୍ତ୍ତା କରୁଛନ୍ତି। ଆମେ ପୁଅର ମୋର ବସିଛୁ। ପୁଅ ଟିକେ ବେଶୀ ବୋର୍ ହେଇଯାଉଛି। କହିଲା, ଆମର ରିଷିକୁ ନେଇକି ଆସିଥିଲେ ଭଲ ହେଇଥାନ୍ତା, ମୋତେ ଏତେ ବୋର୍ ଲାଗିନଥାନ୍ତା। ମାମା, ତୁମେ କାହିଁକି ମୋତେ ନେଇକି ଆସିଲ ଏଠିକି? ମୁଁ ଏଠି ଖାଲିଟାରେ ବସିଛି। ମୁଁ କହିଲି, ତୋର ବୋର୍ ହେବ କ'ଣ? ତୁ ତ ମୋବାଇଲ ଧରୁଛୁ, ତୋର ଗେମ୍ ଖେଳିବୁ, ବସିବୁ। ଘରେ ଥିଲେ ବି ସେଇଆ କରିଥାନ୍ତୁ, ଏଠିକି ଆସି କରୁଛୁ। ଏଠି ଏସି ଭିତରେ ଆରାମସେ ବସିଛୁ। ତାପରେ ମୁଁ କ'ଣ କରିଛି, ବସିଛି, ପାଖାପାଖି ଯେଉଁ ଲୋକ ଆସୁଛନ୍ତି, ବସୁଛନ୍ତି, ମୁଁ ପଚାରୁଛି, ବୁଝୁଛି, ତାଙ୍କ ସାଙ୍ଗରେ ଟିକେ ଟିକେ କଥା ହେଇଯାଉଛି, କାହିଁକିନା ବୋର୍ ତ ଲାଗୁଛି ନା, କରିବି କ'ଣ? ମୁଁ ବି ମନେ ମନେ ଭାବିଲି, କାହିଁକି ମୁଁ ଆସିଲି? ମୋର ଆସିବାର ନଥିଲା। ମୁଁ ତ ଘରେ ଥିଲେ ରୋଷେଇ ଫୋଷେଇ କରିଦେଇଥାନ୍ତି। ଏଠି ବହୁତ ଟାଇମ୍ ଲାଗୁଛି। ତାପରେ ପୁଣି ଭାଇ ଏକା ଯିବେ, ଯାଇକି ତାଙ୍କର ଯେଉଁଠି କୋଚିଂ ହେବ, କ୍ଲାସ୍ ହେବ, ସେଠି ଯାଇକି ବୁଝାବୁଝି କରିବେ, ଦେଖିବେ। ଆକ୍ଚୁଆଲି କ'ଣ ହେଉଛି ନା, ଏଲ୍ଏନ୍ରେ ତାଙ୍କର ଏଇଠି ହେଉଛି, କ୍ଲାସ୍ ହେଉଛି। ସେଠି ହେଉଛି କ'ଣ, ଟ୍ୟୁସନ୍ ହେଉଛି। 10th ପର୍ଯ୍ୟନ୍ତ ପିଲାଙ୍କର ଟ୍ୟୁସନ୍ ସେଇଠି ଚାଲେ। ମୁଁ କହିଲି, ବହୁତ ତ ପ୍ୟାରେଣ୍ଟସ୍ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ଆଉ ୟାର କ'ଣ ଏଇଟା କହୁଛନ୍ତି ଅଫିସ୍ ବୋଲି କହୁଛନ୍ତି? ନାଇଁ, ଯେଉଁମାନେ କୋଚିଂ ନେଉଛନ୍ତି, ତାଙ୍କର ଅଲଗା ଜାଗାରେ କୋଚିଂ ହେଉଛି ଆଉ ସେଠି ପୁଣି ଯିବେ। ମୁଁ କହିଲି, ତାହେଲେ ଯିବ ତ ଆଉ କାହିଁକି ଏଠି ବସିକି ବୋର୍ ହେବା? ସେଇଠୁ ସାର୍ ଆଇଡ଼ିଆ ଦେଲେ ଯେ ଆମର ଏଇ କୋଚିଂ ସେଣ୍ଟର ପଛପଟେ RCM Jagannath ମନ୍ଦିର ଅଛି। ସେତେବେଳକୁ ଟାଇମ୍ ବି ହେଇଗଲାଣି। କହିଲେ, ମନ୍ଦିରରୁ ଭୋଗ ବାହାରିବ। ତାପରେ ମୁଁ ବି ଡିସାଇଡ଼୍ କଲି, ଅଧା ତ ରୋଷେଇ କରିଦେଇଛି, ବାକି କାହିଁକି ଯାଇକି ତରତରିଆ ରୋଷେଇ କରିବି? ତେଣୁ ଭାବିଲି, ଏଇଠୁ ଭୋଗ କିଛି ନେଇଗଲେ, ତରକାରୀ ନେଇଯିବି, ଦେଲେ ଆମର ହେଇଯିବ, ଆଡ଼ଜଷ୍ଟ ହେଇଯିବ, ମୋତେ ଆଉ ଏତେ ପରିଶ୍ରମ କରିବା ପାଇଁ ପଡ଼ିବନି। ସେତେବେଳକୁ କ'ଣ ହେଉଛି ନା, ପୁଅକୁ ବି ଭୋକ ଲାଗିଲାଣି, ବୋର୍ ବି ହେଇଗଲାଣି। ମୁଁ କହିଲି, ଚାଲେ, ସେଇଠୁ ଭୋଗ ଆଣିବୁ ଆଉ ସେଇଠୁ କ'ଣ ଟିକେ ଖାଇବୁ। ତାପରେ ଆମେ ଖଜା ଭୋଗ ଆଗେ ଆଣିଲୁ। ତାଙ୍କର ସେଠି ଦହିବରା ମଧ୍ୟ ମିଳେ। ତେଣୁ ମୁଁ କହିଲି, ଦହିବରା ବି ନେଇ ଆସିବା ଆଉ ତୋର ଗୋଟେ ମୋର ଗୋଟେ ଦହିବରା ବି ଖାଇଦେବୁ, ଟେଷ୍ଟ କରିଦେବୁ। ଆଉ ତାପରେ ତାଙ୍କର ଭୋଗ ବାହାରୁଥିଲା, ମାନେ ସେତେବେଳକୁ ଆମକୁ ଟିକେଟ୍ ଆମେ କରିଦେଇଥିଲୁ। ଭୋଗ ଆମର ହେଉଛି କ'ଣ ସେଠି ନା, ଆମର ମିଲ୍ ହିସାବରେ ବି ଆପଣ ନେଇପାରିବେ ଆଉ ଏମିତି ଖାଲି ବି ଆପଣ ଭୋଗ ନେଇପାରିବେ। ଅଲଗା ତରକାରୀ ନେଇପାରିବେ, ଅଭଡ଼ା ନେଇପାରିବେ, କାନିକା ନେଇପାରିବେ, ଏମିତି ଭେରାଇଟି ଆଇଟମ୍ ଆପଣ ଯାହା ଯେଉଁ ହିସାବରେ ପାଇବେ ନେଇପାରିବେ। ସେଇଟା ଆମକୁ ସୁବିଧା ହୁଏ। ତେଣୁ ମୁଁ ତ ଅଲଗା ରୋଷେଇ କରିଦେଇଥିଲି, ତେଣୁ ମୁଁ ଖାଲି ତରକାରୀ ଆଉ କାନିକାଟା ସେଠି ଅର୍ଡ଼ର କରିଦେଲି। ତାପରେ ଭାଇ ଏକା ଆସିକି ଆମ ସାଙ୍ଗରେ ସେଠି ଜଏନ୍ କରିଦେଲେ। ମୁଁ କିନ୍ତୁ ଡିସାଇଡ଼୍ କରିଥିଲି ଯେ ତମେ ତମର ଘୁର, ଯେଉଁଠି ହଷ୍ଟେଲ ଫଷ୍ଟେଲ ଯାଇକି ଦେଖ, ତାଙ୍କର କେଉଁଠି କ୍ଲାସ୍ ହେବ ସେଇଠି ଦେଖ, ଆମେ ଘରକୁ ପଳେଇଯିବୁ। ଭାଇ କହିଲେ, ନାଇଁ, ଏକା ସାଥିରେ ସମସ୍ତେ ଯିବୁ, ସାଙ୍ଗ ହେଇକି ଘରକୁ ଯିବୁ। ମୁଁ ବି ଭାବିଲି, ହଉ, ବସିଛି ତ ବସିଛି ଆଉ କାହିଁକି ନା ଭୋଗ ତ କିଣା ସରିଲାଣି, ଗଲେ ଘରେ ଖାଲି ଖିଆଯିବ ଆଉ ତାପରେ ରେଷ୍ଟ ନେବୁ। ରାସ୍ତାରେ ଗଲାବେଳେ କ'ଣ ହେଉଛି, ଯେମିତି ଆମର ମାନେ ଭୁବନେଶ୍ୱରରେ ଏମିତି ତ ଗାଈ ଗୋରୁ ଛାଡ଼ିବାର ବ୍ୟାନ୍ କରିଦେଇଛନ୍ତି ଯେ ଗାଈ ଗୋରୁ ବାହାରେ ଛାଡ଼ି ପାରିବେନି, କିନ୍ତୁ ମଇଁଷି ଯାକ ରାସ୍ତା ଉପରେ ବୁଲୁଛନ୍ତି। ବହୁତ ଲୋକ ଟ୍ରାଫିକ୍ ପାଖରେ ଦେଖିକିନା ବହୁତ ସମସ୍ତେ ହସୁଛନ୍ତି। ମୁଁ ତ ଚେଷ୍ଟା କରିଥିଲି ଭିଡ଼ିଓ ବନେଇବା ପାଇଁ, ବନେଇଛି, ଟିକେ ବନେଇଛି। ଆପଣମାନେ ଦେଖିବେ, ଆପଣମାନଙ୍କୁ ଏଇଟା ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ, କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଗକୁ ତ ବହୁତ କିଛି ଅଛି। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ତ ନିଶ୍ଚୟ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଏଲ୍ଏନ୍ ବିଷୟରେ ଆପଣମାନଙ୍କର ଯଦି କିଛି ଜାଣିବାର ଥାଏ, ତାହେଲେ ଆପଣମାନେ ଆସିବେ, ଜାଣିବେ, ବୁଝିବେ, ଦେଖିବେ। ଭଲ କୋଚିଂ ସେଣ୍ଟରଟି, ପିଲାମାନେ ସେଠି ଟ୍ୟୁସନ୍ ବି ହେଉଛନ୍ତି। ଆପଣ ହିସାବରେ ଆପଣ ସେଠି ଛାଡ଼ିପାରିବେ। ହଷ୍ଟେଲ ତାଙ୍କର ରହିଛି, ଭଲ ପଢ଼ା ବି ହେଉଛି। ଭଲ ତ ମୁଁ ଜାଣିଛି, ଶୁଣିଛି। ତାପରେ ଝିଆରୀ ପଢ଼ିଲା ପରେ ଜଣାପଡ଼ିବ ତା'ର ରେଜଲ୍ଟ କେମିତି କ'ଣ ହେଉଛି, ଦେଲେ ଆମେ କହିବୁ ଭଲ କି ନାହିଁ। ଭିଡ଼ିଓ ଦେଖିଲା ମାତ୍ରେ ଲାଇକ୍ ବଟନ୍ଟିକୁ ଦବାଇ ଦେବେ, କଞ୍ଜୁସି କରିବେ ନାହିଁ, ज़्यादा से ज़्यादा ସେୟାର କରିବେ। ଏଇଟା ମୋର ଫୁଲ୍ ବ୍ଲଗ୍ଟି ବନା ହେଇଛି। ଆମେ ସକାଳ ଉପରୁ ରାତି ପର୍ଯ୍ୟନ୍ତ ଆମର କ'ଣ କ'ଣ ରୋଷେଇ ହେଲା, କ'ଣ ଖାଇଲୁ, ତା ସାଙ୍ଗରେ ଗଲୁ ଯେଉଁ କୋଚିଂ ସେଣ୍ଟର, ଯାଇକି ସେଠି ବୁଲିକି ଦେଖିକି ଆସିଲୁ। ଖାଇସାରିଲା ପରେ ଭାଇ ଏକା ପୁଣି ଯିବେ, ଭାଇ ଭାଉଜ ପୁଣି ଯିବେ। ମୋର ତ ଆଉ ଯିବାର ନାହିଁ। ସେମାନେ ଯାଇକି ବୁଲିକି ଆଉ ଥରେ ଦେଖିବେ, ଡିସାଇଡ଼୍ କରିବେ କେମିତି କ'ଣ ଛାଡ଼ିଲେ ଭଲ ହେବ। ଆମର କ'ଣ ହେଉଛି ନା, ଆମର ଘରେ ତ ବନେଇ ଦେଇଥିଲୁ, ତା ସାଙ୍ଗରେ ଆମର ସେଠି ତରକାରୀ, ମାନେ ସେଠି ତାଙ୍କର ରହୁଛି ଶାଗ, ବେସର, ମହୁର, ଖଟା, ଡାଲମା ଆଉ ବଢ଼ିଆ ବଢ଼ିଆ ଆଇଟମ୍, କ୍ଷୀରି ରହୁଛି ଆଉ ଅଲଗା ଆଇଟମ୍ ରହୁଛି, ଯେମିତି ଆମର ଦହି ବାଇଗଣ ରହୁଛି, ପନିର ରହୁଛି, ଚଣା ତରକାରୀ ରହୁଛି, ମିକ୍ସ ଭେଜ୍ ରହୁଛି। ସେମିତି ଚାହିଁଲେ ଅଲଗା ଅଲଗା ମଧ୍ୟ ତରକାରୀ ଆଣିପାରିବେ। ଭଲ ଲାଗେ ବହୁତ। ଆଗରୁ ତ ମୁଁ RCM Jagannath ମନ୍ଦିରର ଭିଡ଼ିଓଟି ଛାଡ଼ିଥିଲି, ଆପଣମାନେ ବହୁତ ପସନ୍ଦ ବି କରିଛନ୍ତି। ଆଉ ସେଠୁ ଯିବେ, ଏବେ ତ ରଥଯାତ୍ରା ଆମର ଆସିଯିବ, ସେଠି ଆମର ରଥ ଠାକୁରଙ୍କର ବାହାରେ ଜଗନ୍ନାଥ ମନ୍ଦିରରେ। ତାପରେ ଆମେ ସବୁ ବସିକି ଏକାଠି ଆମେ ଭୋଗ ପ୍ରସାଦ ସେବନ କରିନେଉଛୁ, ଖାଇଦେଉଛୁ। ମୋ ଭଲ ବି ଲାଗିଲା ମୋତେ। ନର୍ମାଲି ମୁଁ କ'ଣ କରେ ନା, ଘରେ ତ ରୋଷେଇ କରିଦିଏ, ଏମିତି ଯାଇକି ମନ୍ଦିରରୁ ଭୋଗ ଆଣିବା ଭଲ ତ ଲାଗେ, କିନ୍ତୁ କିଏ ଯିବ? ତେଣୁ ଯେଉଁଦିନ ପୂଜା ବାର ବ୍ରତ ରହିଥାଏ, ସେବେ ଏମିତି ସାରଙ୍କୁ କୁହେ, ନହେଲେ ମୁଁ ସାଥିରେ ଯାଏ, ଦେଇ ଭୋଗ ନେଇକି ଆସେ। ଆଗକୁ ତ ଆମର ରଥଯାତ୍ରା ଆସୁଛି। ଯଦି ଆମର ଗାଁକୁ ଯିବାର ନହେଲା, ତାହେଲେ ତ ମୁଁ ଯିବି, ଯାଇକିନା ଆମର ସେଠି ଭୋଗ ନେଇକି ଆସିବି। ପ୍ରାୟ ଆମେ ସେଠି ଜଗନ୍ନାଥ ମନ୍ଦିରରୁ ଭୋଗ ନେଇକି ଆସୁ, ପ୍ରସାଦ ସେବନ କରୁ। ସବୁ ଖିଆପିଆ ଚାଲିଛି। ମୁଁ ସେଥିରେ କ'ଣ କରିଛି ନା, ଅଦର ଆଇଟମ୍ ମଧ୍ୟ ବନେଇଛି। ତା ସାଙ୍ଗରେ ଆମର ଗଛରେ ଯେଉଁ ଆମ୍ବ ହେଇଥିଲା, ଆମେ ଆମ୍ବଟିକୁ କାଟିଲୁ, ଆମ୍ବ ବି ଖିଆ ହେଉଛି। ବସିକି ଭୋଗ ଖାଇଦେଲୁ, ତାପରେ ଟିକେ ରେଷ୍ଟ ନେଇଯିବୁ। ପୁଣି ଖାଇଲା ବେଳେ ସେମିତି ସବୁ ଆଲୋଚନା ହେଉଛି, କେମିତି କ'ଣ ପଢ଼େଇଲେ ଭଲ ହେବ ନାହିଁ। ଭାଇ ବି ଟିକେ ମାନେ ଚିନ୍ତାରେ ରହୁଛନ୍ତି, ଝିଅଟିକୁ ଆଣିକି ଏତେ ବାଟ ଛାଡ଼ି ଦେଇଯିବେ, ତାପରେ ତାର ବୁଝାବୁଝି କ'ଣ, ସୁବିଧା ଅସୁବିଧା କିଏ କ'ଣ ନେବ। ସିଏ ତ ତାଙ୍କର କଥା, ଯେତେବେଳେ ଘରକୁ ଆସିଛନ୍ତି ଆଉ କ'ଣ ବନେଇବୁ? ଖାଇ ପିଇକି ଟିକେ ମୁଁ ତ ରେଷ୍ଟ ନେଇଗଲି। ସେମାନେ ତ ପୁଣି ବାହାରିକି ଯାଇଥିଲେ ସମସ୍ତେ। ତାପରେ ଉଠିଲି। ଉଠିଲା ପରେ ମୁଁ ଭାବିଲି ଯେ କ'ଣ ସାର୍ ଯାଇକି କୁଆଡ଼ୁ କ'ଣ ଜଳଖିଆ ଟିକେ ନେଇ ଆସିବେ, ମୋତେ କିଛି ବନେଇବା ପାଇଁ ପଡ଼ିବନି। କିନ୍ତୁ ସାର୍ ତ ଟାୟାର୍ଡ଼ ହେଇଗଲେ, କହିଲେ, "ନାଇଁ, କ'ଣ ଟିକେ ତୁ ବନଉନୁ, ତୋ ଭାଇ ଭାଉଜ ଆସିଛନ୍ତି, ତୁ କ'ଣ ରୋଷେଇ କରିକି ଖୁଆ ତାଙ୍କୁ।" ସେଇଠୁ କ'ଣ କରିବି, ଝଟପଟ କେଉଁ ଜିନିଷଟା ହେବ? ଝଟପଟ କ'ଣ ହୁଏ ନା, ଆମର କୋବି ପକୁଡ଼ିଟା ମୋର ଝଟପଟ ହେଇଯାଏ। ବାଇଗଣୀଟା କଲେ ଭଲ ହୁଅନ୍ତା ଯେ, କିନ୍ତୁ ବେଗୁନି କ'ଣ କଲେ ସେତେ ଏତେ ଭଲ ଲାଗିବନି। ତେଣୁ ଫୁଲକୋବିଟା ଥିଲେ ମୁଁ ସାଙ୍ଗେ ସାଙ୍ଗେ ଫୁଲକୋବିଟାକୁ ଛିଣ୍ଡେଇକିନା ପକୁଡ଼ି ବନେଇଦେଲି। ଘରେ କେକ୍ ବନା ହେଇଥିଲା। ତାପରେ ଆମର ଯେଉଁ ଯାଇଥିଲୁ ଜଗନ୍ନାଥ ମନ୍ଦିର, ସେଠୁ ମୁଁ ମାଲପୁଆ ନେଇ ଆସିଥିଲି। ତାଙ୍କର ସେଠି ମାଲପୁଆଟା ବି ବହୁତ ଭଲ ଲାଗେ, ବଢ଼ିଆ ଟେଷ୍ଟି ପୁରା ମାଲପୁଆ। ସେ ମାଲପୁଆ ମଧ୍ୟ ନେଇ ଆସିଥିଲି। କେକ୍ ବନା ହେଲା, ପକୁଡ଼ି ବନା ହେଲା। ତେଣୁ ଭାଇ କହିଲେ, "ନାହିଁ, ଭୋକ ତ ନାହିଁ।" କାହିଁକିନା ଲେଟ୍ରେ ଆମର ଦ୍ୱିପହରେ ଆମର ଖିଆ ହେଇଥିଲା, କିଛି ଭୋକ ଲାଗିନି। ତଥାପି ମୁଁ କହିଲି, "ନାହିଁ, ଖାଇଦିଅ।" କାହିଁକିନା ରାତିରେ ଆଉ ଟିକେ ଲେଟ୍ ହେବ। ଦିନବେଳା କ'ଣ ହେଇଛି ନା, ଖାଇଥିଲୁ ଯେଉଁ ଆମର ଭାତ ଯେଉଁ କରିଥିଲି, ଆକ୍ଚୁଆଲି ଭୋଗ ନେଇ ଆସିଥିଲେ, ତା ସାଙ୍ଗରେ ଅଲଗା ବହୁତ ଆଇଟମ୍ ହେଇଗଲା। ତାପରେ କ'ଣ ହେଲା ନା, ଖାଇବା ଡେରି ହେଲା। ଆମର ଆକ୍ଚୁଆଲି ସବୁବେଳେ ଜଲ୍ଦି ଖିଆ ହୁଏ, କିନ୍ତୁ ଏଇ ଯେଉଁ ବୁଲାବୁଲି ତା ସାଙ୍ଗେ ବହୁତ ଯେଉଁ ଏବେ ଗରମ ପଡ଼ିଛି ଆଉ ଖାଇବା ବହୁତ ଲେଟ୍ ହେଲା ବେଳକୁ ଭୋକ ବି ସେମିତି ଲାଗୁନି। ମୁଁ କହିଲି, "ନାହିଁ, ଟିକେ ଟିକେ ସବୁ ଖାଇଦିଅ, ଖାଇଦେଲେ ମୋତେ ଟେନସନ୍ ରହିବ ନାହିଁ।" ଆଉ ମୋର ଅଲଗା କାମ ମଧ୍ୟ ରହିଛି, ସିଲେଇ ରହୁଛି, ତାପରେ ଆମର ଭିଡ଼ିଓ ଏଡ଼ିଟିଂ ରହୁଛି। ମୁଁ ତ କେବେ ଫ୍ରି ବସେନି, କିଛି ନା କିଛି ମୋର କାମ ଚାଲିଥାଏ। ଏଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା। ବହୁତ ଲୋକ ତ ୟା ଭିତରେ ଜାଣି ସାରିବେଣି। ତେଣୁ ଆମର ମାନେ ଜଳଖିଆ ସବୁ ରେଡ଼ି ହେଇଗଲା, ଖାଇବା ପାଇଁ ବସିଗଲୁ, ଖାଇଲୁ, ଟେଷ୍ଟ କଲୁ, ମଜା ବି ଲାଗୁଛି, ଗପସପ ବି ହେଇଯାଉଛୁ। ତେଣୁ ପାଖାପାଖି ସିଏ ମଝିରେ ମଝିରେ ଆସିବ, ଦେଖା ଚାହାଁ ଆମର ହେବ। ଝିଆରୀ ପାଖରେ ରହିଲା। ସେଇଠୁ ଭାଉଜ କହିକି ବି ଗଲେ ଯେ ସେ ଝିଆରୀ ତ ତୁମ ପାଖରେ ରହିଲା। ମୋତେ ବି ବହୁତ ଭଲ ଲାଗିଲା, ଯେହେତୁ ଝିଅଟି ପାଖରେ ରହିଲା। ଆଉ ତା ସୁବିଧା ଅସୁବିଧା ଆମେ ବୁଝିବୁ, କ'ଣ କରିବୁ, କେତେବେଳେ ମନ ହେଲେ ଯିବୁ, ତା ପାଖରେ ଦେଖା କରିବୁ, ଆମ ଘରକୁ ଆସିବ, କେତେବେଳେ ପୂଜା ପାର୍ବଣରେ ସାଙ୍ଗ ହେଇକି ବୁଲାବୁଲି କରିବୁ, ଗାଁକୁ ଯିବୁ। ଇଏ ଗୋଟେ ଆମର ଲାଗି ରହିଲା। ଦିନବେଳା ତ ବହୁତ ବନା ହେଇଯାଇଥିଲା, ବହୁତ ମାନେ ତରକାରୀ, ତା ସାଙ୍ଗରେ ଆମର ଭାତ ଯେଉଁ ବନେଇଥିଲି, ଭାତ ଅଧିକ ହେଇଗଲା। ମୁଁ କହିଲି, "ନାଇଁ, ତମେ ତ ପଳେଇଯିବ ରାତି ପାଇଲେ, ତାକୁ ପୁଣି କିଏ ଖାଇବ?" ତେଣୁ ସେଇଠୁ ଭାଇ ଭାଉଜ କହିଲେ, "ନାଇଁ, ରାତିରେ ଆଉ କିଛି ରୋଷେଇ କରିବାର ନାହିଁ, ପଖାଳ କରିଦିଅ, ଗରମ ସାଙ୍ଗକୁ ପଖାଳ ପୁରା ଭଲ ହେବ, ଖାଇଦେବୁ।" ତେଣୁ ସଜାସଜି ହେଲା, ଖାଇବା ପାଇଁ ବସିଲୁ। ଆଉ ଖାଇବାର ତ ମୁଁ ଆଉ ଭିଡ଼ିଓ ଦେଖେଇ ପାରୁନି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ।